राउरकेला हाईटेक कोविड हॉस्पिटल रे स्टाफ नर्स मानक विक्षोभ भुवनेश्वर रे गतकाली जने स्टाफ नर्स को मृत्यु परे आज राउरकेला रे उत्तेजना देखा देछि 40 रु अधिक स्टाफ नर्स क्षतिपूरण दाबी रे विक्षोभ करिछंती। विक्षोभकारी को दाबी सरकार घोषणा करथिबा इन्सुरेंस सेमानकु मिलु नाही, सरकार घोषणा करथिबा समस्त सुविधा मिलु बोली दाबी करिछंती। राउरकेला एडीएम घटनास्थल रे पहुंचि नर्स मानकु बुझासुझा करबा परे नर्स माने मुख्य फाटकरु हटिछंती। तबे एडीएम को सह स्टाफ नर्स मानकर आलोचना जारी रहिछि, एनै हॉस्पिटल कर्तृपक्षक प्रतिक्रिया मिलि परि नै। आमे एठी 7 मास हेलाणी काम करछु, आमर सैलरी 20,000 टका फर्स्ट कहिले, किंतु आमे जानिछु गवर्नमेंट पर डे 1000 रुपीस दउछि, किंतु हमको सेटा मिलुनी। फर्स्ट रे 20,000 टका कहिले, 20,000 टका देले, तापरे नेक्स्ट मंथ रु हमको कमाई देले। हाईटेक हमको दउछि 7,000 टका प्लस तार डेढ़ गुण, मात्र मोर 7,000 सैलरी अछि, 10,500 टका मिलुछि। एटा कोन पाइबार योग्य कि आमे कोविड वायरस रे पाइबार योग्य नुह। प्लस आमर हेल्थ इन्सुरेन्स लाइफ इन्सुरेन्स, लाइफ इन्सुरेन्स कथा होउछि, आज आमर गोटे प्रमिला दीदी तांकर डेथ हो गलानी कोविड रे काम करिके डेथ हो गला, तांकर एबे पर्यंत इन्सुरेन्स किछि हेइनी, प्लस आमर हेइनी, तांको मिलिबो न मिलिबो किछि ग्यारंटी अछि किछि नाही, किछि नाही। सेइ पे आमे चाहूछु एबे 50 लाख रो इन्सुरेंस ताकु दिया हो, एवं ता संगे आमकु भी दिया हो, आमो नारे करंतु इन्सुरेंस। खाली हमर अनफॉर्चूनेटली जने कोविड वॉरियर जने स्टाफ नर्स भुवनेश्वर रे डेथ करी गले, तो से माने सिति पे आसीले कि तांकु कोन बेनिफिट दिया जिवो, से माने जानी नथिले, से माने चाहुथिले कि प्रशासन तरफ से जानिबे कि कोन तांकु बेनिफिट दिया जिवो, तो आमे तांकु जणाइछु। जेंति हमर ऑनरेबल सीएम सब कोविड वॉरियर पे अनाउंस करिसेंती, से अनुसार तांकर भी प्रपोजल हमें पठाइबा, और से जहां तांकर प्रोविजन अछि सब बेनिफिट्स पाइ। अधिक सूचना पाई सीधासलक नहीं चलचु लाइव उपस्थित रहउछंती हमर राउरकेला ब्यूरो चीफ पवन तिवारी। पवन, सरकार गोटिए पटे कहउछंती जे कोविड योद्धांक पाई अनेक प्रकार सुविधा सुजोग दिया जाउछी, अर्थात विभिन्न व्यवस्था करा जाइछी, किंतु अभिजोग अलग आसुची पवन। एवं आउ गोटे कथा रहउछी, जो आलोचना चालीथिला एडीएम को सहित, से आलोचना वर्तमान केउटी पहुँचलाणी, एवं जो नर्स माने आंदोलन रे बसथिले सेमाने हटिलेणी ना नाही? ଦେଖନ୍ତୁ ବିବର୍ତ୍ତନ, ଆପଣ ଦୁଇଟି ପ୍ରଶ୍ନ ପଚାରିଲେ, ତେବେ ଦୁଇଟି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୋ ସହଯୋଗୀ ଗଣେଶ ଆପଣଙ୍କୁ ତାଜା ଭିଜୁଆଲ୍ସ ଟିକେ ଦେଖାଇବେ। ଏ ଯେଉଁ ନର୍ସମାନେ, ଯେଉଁ ଷ୍ଟାଫ୍ ନର୍ସମାନଙ୍କ ଯେଉଁ କଥା କୁହାଯାଉଛି, ଏମାନେ ତାଙ୍କର ଯେଉଁ ଘର ରହିଛି, ମାନେ ଯେଉଁଠି ଏମାନେ ରହନ୍ତି, ହାଇଟେକ୍ ହସ୍ପିଟାଲ, କୋଭିଡ୍ ହାଇଟେକ୍ ହସ୍ପିଟାଲ ଯେଉଁ ରହିଛି, ଏମାନେ ମୁଖ୍ୟ ଫାଟକରୁ ଉଠି ଆସିଛନ୍ତି, ଏବଂ ସେମାନେ ଏକ ପ୍ରକାର ଧାରଣାରେ ବସିଛନ୍ତି, ଏବଂ ହାଇଟେକ୍ର ଯେଉଁ ମ୍ୟାନେଜମେଣ୍ଟ ଯେଉଁ ଅଛି ତାଙ୍କ ସହିତ ଆଲୋଚନା ମଧ୍ୟ ଏ ପର୍ଯ୍ୟନ୍ତ ଚାଲିଛି, ଏବଂ ଗୋଟିଏ ପର୍ଯ୍ୟାୟର ଆଲୋଚନା ହୋଇଛି। କିନ୍ତୁ ଯେଉଁ ଷ୍ଟାଫ୍ ନର୍ସମାନେ ରହିଲେ, ଏମାନେ ସେ ଯେଉଁ ଦାବିଗୁଡ଼ିକ ଯାହା ଥିଲା ତାଙ୍କର ବୋଧ ହୁଏ ସେଥିରେ କୌଣସି ପ୍ରକାର ନିର୍ଯାସ ବାହାରି ପାରିନାହିଁ। ଅନ୍ୟ ପକ୍ଷରେ ଆପଣ ଯେଉଁ କଥା କହୁଥିଲେ ଯେ ଏଡିଏମ୍ ମଧ୍ୟ ଆସିଥିଲେ, ମୁଖ୍ୟ ଫାଟକରେ ଏଡିଏମ୍ ଆସିଲେ, ଏବଂ ଏ ଯେଉଁ ରହିଛନ୍ତି ଏମାନେ ଯେଉଁ ଷ୍ଟାଫ୍ ନର୍ସମାନେ, ଏମାନଙ୍କ ସହିତ ବୁଝାସୁଝା କଲେ, ଏବଂ ଏଡିଏମ୍ ମଧ୍ୟ ମାନେ ଏଠୁ ନାହାନ୍ତି, ସେ ପଳେଇ ସାରିଛନ୍ତି, ନିଜ ଅଫିସକୁ ଯାଇଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା ଯେ କ'ଣ ୟାଙ୍କର ଦାବି ରହିଛି, କାହିଁକି ଏମାନେ ଆଜି ବସିଛନ୍ତି, ଟିକେ ଛିଡ଼ା ହୋଇଯିବେ, କ'ଣ ପାଇଁ ଆଜି ଆପଣମାନେ ଯେଉଁ ଆଜି ଦୀର୍ଘ ସମୟ ହେଲାଣି, 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଆପଣମାନେ ଆଜି ଆସିଛନ୍ତି, ବିକ୍ଷୋଭ କରୁଛନ୍ତି ବା ଧାରଣାରେ ବସିଛନ୍ତି, କ'ଣ ହେଇଛି ଅସୁବିଧା? ମୋ ନାଁ ଅର୍ଚ୍ଚନା କିଣ୍ଡୋ, ମୁଁ ହାଇଟେକ୍ କୋଭିଡ୍ ଷ୍ଟାଫ୍, ମୁଁ ଏଠି 6 ମାସ ହେଲାଣି ଡ୍ୟୁଟି କରୁଛି, ଏଇଟା 7 ମାସ ଚାଲିଛି। ଆମେ ଏଥିପାଇଁ ଏଠି ଦାବି କରୁଛୁ ଯେ ଆମର ଆଜି ପ୍ରମିଳା କିଷାନ ଦିଦି କୋଭିଡ୍ ଷ୍ଟାଫ୍, ସେ ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି। ତାଙ୍କର ଏବେ ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ ଲାଇଫ୍ ଇନ୍ସୁରାନ୍ସ କୁହା ହୋଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଇନ୍ସୁରାନ୍ସ ହୋଇନି। ଗଭର୍ଣ୍ଣମେଣ୍ଟ କହିଛି ଯାହାର କୋଭିଡ୍ ୱାରିୟର୍ ଯାହାର ଡେଥ୍ ହୋଇଯିବ ତାକୁ ଆମର ଇନ୍ସୁରାନ୍ସ କରାହୋଇଛି 50 ଲାକ୍ସର, ତ ଆମକୁ ସେଇଟା ଦିଆ ହେଇନି ଏବେ ପର୍ଯ୍ୟନ୍ତ। କିଛି ଯଦି ସିଗ୍ନେଚର୍ ହେଇନି, କିଛି ଫାଇଲ୍ ୱାର୍କ କିଛି ହେଇନି, ତ ଆମେ କେମିତି ଜାଣିବୁ ଇନ୍ସୁରାନ୍ସଟା ହେଇଛି ବୋଲି, କିଛି ଜଣା ନାହିଁ। ଏବଂ ଆମ ସାଲାରୀ କଥା, ସାଲାରୀ ଆମକୁ ଗଭର୍ଣ୍ଣମେଣ୍ଟ କହିଥିଲା, ଆମେ ସମସ୍ତେ ଜାଣିଛୁ ପର୍ ଡେ 1000 ରୁପିସ୍, ପର୍ ଡେ 1000 ରୁପିସ୍। ଆଉ ଟିକେ ପ୍ରତିକ୍ରିୟା ନେବା, ଆପଣ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆପଣମାନେ ସମସ୍ତେ ଯେଉଁ ଆସିଛନ୍ତି, ଆପଣମାନେ କ'ଣ ଧାରଣା ଦେଇଥିଲେ, ଆପଣ ଯେଉଁ ଆଲୋଚନା ହେଉଥିଲା, ଆଲୋଚନା କ'ଣ ହେଇଛି, କିଛି ଫାଇନାଲ୍ ହେଲାଣି? ଏବେ ଯାଏଁ ଫାଇନାଲ୍ ହେଇନି, ସେଇଟା ହେଉଛି ସବୁଠୁ ଦୁଃଖର ବିଷୟ। ଆମେମାନେ ଯେତେବେଳେ ଜଏନ୍ କଲୁ, ଆମମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜଏନିଂ ଲେଟର୍ ମିଳିନି। ଜଏନିଂ ଲେଟର୍ ମିଳିଥାନ୍ତା ଯଦି ଆମକୁ ଜଣାପଡ଼ିଥାନ୍ତା କି ଆମ ସାଲେରୀ କେତେ ଅଛି, ଯେଉଁଟାକି ସାଲେରୀ ଆମକୁ ଗୋଟେ। ସରକାର ତ କହିଛନ୍ତି ଯେ କୋଭିଡ୍ ୱାରିୟର୍ମାନଙ୍କୁ ବିଭିନ୍ନ ବ୍ୟବସ୍ଥା କରାଯିବ, 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯିବ, ସେଟା ହେଇଛି ନା ନାହିଁ? କିଛି ହେଇନି, ଆମ ପାଖରେ ରିଟର୍ଣ୍ଣର କିଛି ବି ପ୍ରୁଫ୍ ନାହିଁ, ଯେଉଁଟା ପାଇଁ ଆମେ ଦାବି କରିପାରୁନୁ। ଦାବି କଲା ମାନେ କୁହାହଉଛି କି ଓ ଆମେ ଆପଣଙ୍କୁ ଏଇଟା କହିଥିଲୁ ବୋଲି ଆମକୁ ମନେ ନାହିଁ। ବିବର୍ତ୍ତ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯଦି ଯାହା କୁହାଯାଇଥିଲା ତାହା ପାଳନ କରାଯାଏ ନାହିଁ, ତେବେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା, ଟିକେ ଛିଡ଼ା ଯାଆନ୍ତୁ। କ'ଣ କହିବେ ଆପଣ ଯେତେବେଳେ ଆଲୋଚନା କରୁଥିଲେ ଆପଣ ମ୍ୟାନେଜମେଣ୍ଟ ସହିତ, ମ୍ୟାନେଜମେଣ୍ଟ କ'ଣ କହିଲା? ମ୍ୟାନେଜମେଣ୍ଟ ଆମକୁ ଏପର୍ଯ୍ୟନ୍ତ କିଛି କହିନାହିଁ, ଯେହେତୁ ଏଡିଓମ ମ୍ୟାଡ଼ାମ ଆସିଥିଲେ, ସେ ଆମକୁ କହିଲେ କି ମ୍ୟାନେଜମେଣ୍ଟ ସହିତ କଥା ହେଇକି ଆମେ ତୁମକୁ ଜଣାଇବୁ, 3-4 ଦିନ ପରେ ଆମକୁ ଡକେଇବେ ଏ ଅଫିସକୁ। ତ ଆମେ ଏବେ ଚାହୁଁଛୁ କି ମ୍ୟାନେଜମେଣ୍ଟ ଆମକୁ କିଛି ସଲାହ ଦେଉ, ଆମକୁ କିଛି ବି ଗ୍ୟାରେଣ୍ଟି ଦେଉ କି ଆମ ପାଇଁ କ'ଣ କରିବେ,
ତାପରେ ଯାଇକି ଆମେ ଏଇଠୁ ଉଠିବୁ, ନହେଲେ ଆମେ ଏମିତି ହିଁ ବସିବୁ। ଏମିତି ହିଁ ବସି ରହିବେ? ତେବେ ଆଉ ଟିକେ ପ୍ରତିକ୍ରିୟା ନେବା, ଆପଣ କେଉଁଠୁ ଆସିଛନ୍ତି, ଆଜିର ଦାବି କ'ଣ, ଆପଣ ଏମିତି ବସି ରହିବେ? ସାର୍ ମୁଁ ଖୋର୍ଦ୍ଧାରୁ ଆସି ଶୁଭଲକ୍ଷ୍ମୀ ବଳିଆର ସିଂ, ମୁଁ ଜୁନ୍ 7ରୁ ଜଏନ୍ କଲାଣି, ତ ସମସ୍ତେ ଆମର ଷ୍ଟାଫ୍ମାନେ ତ କହିସାରିଲେଣି, ତ ମୁଁ ବେଶୀ ଆଉ କ'ଣ କହିବି। ଯେହେତୁ ଗଭର୍ଣ୍ଣମେଣ୍ଟ ଯେଉଁଟା ଆମକୁ ଦେଉଛି ସୁବିଧା, ତ ସେଇଟା ଆମେ ପାଇପାରୁନୁ, କି ଆମର ହାଇଟେକ୍ରେ ଯିଏ ମ୍ୟାନେଜମେଣ୍ଟ ସେ କହୁଛନ୍ତି ମିଳିବ ମିଳିବ ଏମିତି କହୁଛନ୍ତି, କିନ୍ତୁ କିଛି ମିଳିନାହିଁ। ତ ଆମେ ଚାହୁଁଛୁ ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ା ସବୁ ଦେଉଛି ଆମକୁ ସେଗୁଡ଼ା ସବୁ ମିଳୁ, ତ ସେଇଟା ଆମର ଦାବି। ପବନ ପ୍ରତିଶ୍ରୁତି ଏଠି ପ୍ରତାରଣା ପାଲଟି ଯାଇଛି, ଯାହା ଅଭିଯୋଗ ମଧ୍ୟ ଆସୁଛି ଯେ ପ୍ରତିଶ୍ରୁତି ଯାହା ସରକାରୀ ସ୍ତରରେ ଦିଆଯାଇଥିଲା ତାହା ଗୋଟେ ପ୍ରକାର ପ୍ରତାରଣା ହୋଇଯାଇଥିବା ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି, ସେମାନଙ୍କର ଅଭିଯୋଗ ମଧ୍ୟ ରହୁଛି। ତେବେ ଏନେଇ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଅଥବା କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଲାଣି କି? ଦେଖନ୍ତୁ ବିବର୍ତ୍ତନ, ଆମର ଏଡିଏମ୍ ରାଉରକେଲା ଏଡିଏମ୍ ଯେଉଁ ରହିଛନ୍ତି ଅବୋଲି ସୁନୀଲ ନରବଣେ, ତାଙ୍କର ସହିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ତାଙ୍କର କହିବା କଥା ଥିଲା ଯେ ଯେଉଁମାନେ କୋଭିଡ୍ ୱାରିଅର ଅଛନ୍ତି ବା ଯେଉଁମାନେ ଏଠି କାମ କରୁଛନ୍ତି ସେମାନଙ୍କୁ ମୁଁ ଜଣାନଥିଲା ଯେ କ'ଣ ଫ୍ୟାସିଲିଟି ଦିଆଯିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏମାନଙ୍କୁ ଏଇ ବିଗତ 7 ମାସ ହେଲା, ଏ 7 ମାସ ଭିତରେ ତାଙ୍କୁ କୌଣସି ପ୍ରକାର ଇନ୍ସୁରାନ୍ସ କରାଯାଇ ନାହିଁ, ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ ରହିଛି ତାହା ମଧ୍ୟ ପୂରା କରାଯାଇ ନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ କେବେ କାମ ଆରମ୍ଭ ହେବ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କୋଭିଡ୍ ହସ୍ପିଟାଲ ଯେଉଁ ଆମର ହାଇଟେକ୍ କୋଭିଡ୍ ହସ୍ପିଟାଲ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନେ କ'ଣ ପଦକ୍ଷେପ ନେଇଛନ୍ତି ଆଉ କେବେ ପଦକ୍ଷେପ ନେବେ? ଯେତେବେଳେ ଗତକାଲି ଜଣେ ଆଙ୍କରି ଷ୍ଟାଫ୍ ନର୍ସ ଜଣଙ୍କର ଯେତେବେଳେ ମୃତ୍ୟୁ ହେଉଛି ତାପରେ ଏ ଘଟଣାଟି ସାମ୍ନାକୁ ଆସିଛି, ତେବେ କେବେ ଏମାନଙ୍କ ଭିତରେ ଇନ୍ସୁରାନ୍ସ ଆସିବ ଏବଂ କେବେ ଏମାନଙ୍କୁ ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି କେବେ ପୂରା କରାଯିବ? ନିଶ୍ଚିତ ରୂପେ ପବନ, ଯେତେବେଳେ କରୋନାର ମହାମାରୀ ସମୟରେ ଏଇମାନେ ହିଁ ବା ଏଇ କରୋନା ଯୋଦ୍ଧାମାନେ ହିଁ ଆଗଧାଡ଼ିରେ ଯୋଦ୍ଧା ଭାବରେ ଛିଡ଼ା ହୋଇଥିଲେ, ସେବା ଶୁଶ୍ରୂଷାରେ ଲାଗିଥିଲେ, ସେମାନଙ୍କ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର ଏବଂ ସେମାନଙ୍କର ଦାବି ଯାହା ରହୁଛି ତାକୁ ମଧ୍ୟ ଟିକେ ପୂରଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।